ଅଛି ନା ଚୁନରି? ଏଟା କପଡ଼ାଟା ସିଲେଇ ହବ। ଓହୋ ସିଲେଇ କରିନି। ହେଇ କପଡ଼ା। ସେ ସବୁ କପଡ଼ା ଏଇ ସିଲେଇ କରିଦେବ ନା? ଏସବୁ କପଡ଼ା? ହଁ ହେଇ ଡ୍ରେସଟା? ଏଟା ଡ୍ରେସ୍। ବହୁତ ପତଳା ନା, ଅସ୍ତ୍ର ନାହିଁ। ଅସ୍ତ୍ର ନାହିଁ। ଏଇ ଅସ୍ତ୍ର ପଡ଼ି ଭିତରେ ପିନ୍ଧିବୁ। ହେଇ ଆଗେ ଏଇଟା ଅସ୍ତ୍ର ପିନ୍ଧିଦେବୁ, ହୁଁ ତାପରେ ସେଟା ପିନ୍ଧିବୁ। ଏଇଟା ଗୋଟେ କର। ଏଇଟା ବି ଆଉ ବ୍ଲାକ୍ କଲର୍ ଅଛି। ହଁ ଯୋଉ ବ୍ଲାକ୍ କଲର୍ କିଣିଥିଲୁ ନା, ଅନଲାଇନ୍ ସବୁ ଅର୍ଡ଼ର କରିଥିଲୁ ନା। ଭଲ ଲାଗୁଛି ନା? ଆଉ କିଛି ନାହିଁ। ନାହିଁ। ଏଇଟା କ'ଣ? ଡ୍ରେସ୍। ଏଇଟା ଏଇଟା ଦେହରେ ପକେଇବା ପାଇଁ। ଏତେ ଛୋଟ? ହଁ। ଏମିତି ଭଲ ଅଛି। ଭାଙ୍ଗିବାକୁ ସଜେଇକି ରଖିବାକୁ ବହୁତ ଟାଇମ୍ ଲାଗିବ ଏଇଖୁଣା। ଭାଙ୍ଗେ। ହଉ ଭାଙ୍ଗି ଦେଉଛୁ, ସଜେଇ ରଖିଥା। ଆଉ ନାହିଁ। ଭାଙ୍ଗିଦେ।